फाटिला कपाला मोरा बुडिलाणी बेला अंटी चुरी तंटी काटे झरती सकाला धन्य धन्य बिही लुहर मुगा पाले कुथीवी धन्य धन्य बिही लुहर मुगा पाले कुथीवी राजा थिला समय खीरी गुआख्य मिसाई आपण को भोग लगौली प्रभु आउ से दिन दुई पंक खाइबा आम स्वामी स्त्री भोजन करूँ आज तुम पाखे भोग लगे मो पाखे कि प्रभु प्रभुदिनी भोकर पेटा जमी जाऊँगी मत कि खाइबा दिन प्रिय स्वामी रोषई सरी जाइए स्वामी हाँ प्रभु दिने मु पानी नहीं के आसुच स्वामी क्यों जन्म कि दोष करूँ आज रचना देखा हे दांड से दांड बुली बुली मानिके खाऊ स्वामी प्रभु दिने ये पानी नहीं स्वामी था प्रभु दिने आज मो खाइबे मत भोक ना मो दुई पुक कथा बेसी मन पड़ू घरे चलीगले मो दुई पुओ टे देखे पारे पानीटा तुम रखिदि मो जमारू खाइबे स्वामी तुम्हें न खाइले आम केमी बंचब स्वामी प्रभुदिने तुम्हें बराबर पूजा देवता हाँ प्रभुदिने मो कथा मानिक खाई लियंतु स्वामी मो कथा मानिक खाई लियंतु तमे जेते बोले कहूछ खाइबी तो निश्चय दिया नियंतु स्वामी पर्यंत दी जन मो राज्य परित्याग करना कौन कर बाबू और कर भोक विकल को शहीद पाए हे दांड से दांड बुली बुली मो राज्य भिक्षावृत्ति कर खाइबा तम दी जन कौन से स्थान नाई कौन से स्थान दुखी दरिद्र केमी दुखी दरिद्र पुणी मोहरी राज्य मो राज्य दुखी दरिद्र भिकारुणी कहीं नहांते अबे मन पक्का सही अतीतर कथा जो दिन तू माणिक्यगढ़ राज सिंहासन आरोहण कर समय राज्यर जन प्रजा उपस्थित जो निष्पत्तिटा नहीं तो बड़ पुओ को राजा करी निष्कंटक राज्यटा को उपभोग कर भावी अंतत आमे बेने भाईटा कि जानी पारिबुनी भाई कि जानी पारिबुनी ए दी जन जो शुभ संवाद अच्छी यथा शीघ्र से शुभ संवादटा जनाई दे शुभ संवाद जनाई दे संवाद तारे कह बाबू से शुभ संवाद के कौन तुम शुभ संवाद तुम बड़ पुओ केउठी अछि अब पुओ बाबू तुम बड़ पुओ क्यों को हमें मारी दे
তব বড় পুয়াও এ দুনিয়ারে নাই মরে সরিছে জয় বাবু কଣ କହୁଛ ତମେ ଆମ ବଡ଼ ପକ୍ଷକୁ ତମେ ମାରି ଦେଇଛ କଣ ଦୋଷ କରିଛି ଆମ ପୁଅ ଦୋଷ କରିନଥିଲା ସିଏ ଦୋଷ ତ କରିଥିଲ ତମେ ଦି ଜଣ ଯୋଉଦିନ ରାଜସଭା ମଧ୍ୟରୁ ଆମ ବେନି ଭାଇଟାକୁ ମାରି ତୋଳି ଦେଇଥିଲ ସେଇଦିନ ହିଁ ମୁଁ ଶପଥ ନେଇଥିଲି ତ ବେନି ପୁଅଟାକୁ ଜୀବନରୁ ମାରି ଦେଇ ତମ ଦି ଜଣକୁ ଦାଣ୍ଡର ଭିକାରୀ ସଜେଇ କଲପାଲ କରି ମାରିବା ପାଇଁ ଆରେ ତ ବଡ଼ ପୁଅକୁ ମାରି ସାରିଛି ବଞ୍ଚିଛି କେବଳ ତୋ ସାନ ପୁଅ ଅଭୟଟା ସାନ ପୁଅ ଅଭୟ ପ୍ରଭୁଥିରେ ଆରେ ଶୁଣି ପାରୁଛ ଏମାନେ କଣ କହୁଛନ୍ତି ଆମ ବଡ଼ ପୁଅ ଅକ୍ଷୟକୁ ଏମାନେ ଜୀବନରୁ ମାରି ଦେଇଛନ୍ତି ସତରେ ତ ବଡ଼ ପୁଅ ଆଉ ଦୁନିଆରେ ନାହିଁ ମରି ସରିଛି ସତର୍କ ମାରି ଦେଇଛ ବାବୁ ହେଲେ ବାପା ତୁମର କି ଦୋଷ କରିଥିଲା ବାବୁ କହିଲି ପୁରା ଦୋଷ କରିନଥିଲା ସେ ସବୁ ଦୋଷ ତ ମୁଁ କରିଛି ବାବୁ ଏଥର ବୁଝିପାରିଲ ସବୁ ଦୋଷ ମୁଁ କରିଛି ତୁ ହିଁ କରିଛୁ ପାରୁଛ ତୁମେ ମତେ ମାରିଦିଅ ବାବୁ ହେଲେ ବାପୁଆକୁ ତୁମେ ଛାଡ଼ିଦିଅ ବାବୁ ବଞ୍ଚିଥିଲେ ସିନା ଛାଡ଼ିଦେବୁ ଆମେ ସାବିତ୍ରୀ ବଞ୍ଚି ପାରିବୁନି ସେଇଆ ହେଇଥାଏ ମରି ଯାଉ ତମେ ଦି ଜଣ ବଞ୍ଚି ପାରି ଆହୁରି ଜୋରରେ ଚିତ୍କାର କର ବାହାର ଡାକ କଣ ତତେ ଶୁଭା ଯାଉନି ଦାନା ଶୁଣୁଛି ଜମ ଦରବାରରେ ଶୁଣୁଛି ବାପାକୁ ଥରେ ଆଧାଲା ଆଉ ଫେରିବନି ତମା ଡାକୁଛି ରେ ସୁନା ବାପାକୁ ଥରେ ଆଧାଲା ମରି ଯାଇଥିବା ଲୋକ କଣ ଫେରି ଆସିବ ସେ ଆଉ ଜମାରୁ ଫେରିବନି ଏଇ 10 ମାସ 10 ଦିନ ଗର୍ଭରେ ଧରି ମୁଁ ଜନ୍ମ ଦେଇଛି ସେ କଷ୍ଟ ଯନ୍ତ୍ରଣା ମୁଁ ହିଁ ଜାଣିଛି ବାବୁ ଜାଣିବୁ ତୁ ସିନା ଜାଣିବୁ ସେ କଷ୍ଟ ଗୋଟେ ମା ହିଁ ଜାଣେ ଗୋଟେ ପୁଅର ବେଦନା ପୁଅର ଯନ୍ତ୍ରଣା ଏଇ ଦୁନିଆରେ ମା ପୁଅର ସମ୍ପର୍କକୁ କେହି ବୁଝି ପାରିବେନି ବାବୁ ଆଚ୍ଛା ଏଇନେ ସମ୍ପର୍କ ଯୋଡୁଛି ତୁମେ ମାନେ କେମିତି ବୁଝିବ ଆମେ କାହିଁକି ବୁଝିବୁ ଆମେ ଏଇ ପଡ଼ଦ ଗାଡ଼ି ତଳେ ମୋ ପୁଅକୁ ମୁଁ ରଖିଥିଲି ଭଲ କରିଥିଲୁ ପଡ଼ଦ ଗାଡ଼ି କାହିଁକି କାଲି କରିଦେ ତୋରି ପାଇଁ କାହିଁକି ତୋରି ପାଇଁ ତ ପଣ ତ ଆଜି ଖାଲି ହେଇଯାଇଛି ଭାଇ ଏ ଦୁଃଖଟା କେମିତି ଲାଗିଲା ଦୁଃଖ କାହାକୁ ଜାଣିଲ ତମେ ବି ସେମିତି ଦୁଃଖ ଭୋଗିବ ମୋ ମୁହଁ ସମ୍ମୁଖରେ ଜବାବ ଦଉଛୁ ଦେଖେ ଆଗକୁ ଆମର ଅନେକ କାମ ବାକି ଅଛି ମୋ ପାଇଁ ଗୋଟାଏ ରାଜରାଣୀ ମଧ୍ୟ ଖୋଜିବାର ଅଛି ହେଲେ ଦେଖେ ଏ ଦି ଜଣଙ୍କୁ ଆଉ ଏମିତି ଛାଡ଼ିବାନି ରେ କଣ କରିବା ଭାଇ ଆରେ ଏମିତି ଛାଡ଼ିଦେଲେ ଦି ଜଣ କୋଉ ରାଜ୍ୟରେ ଯାଇ ଭିକ୍ଷାବୃତ୍ତି କରି ନିଜର ଜୀବନ ଯାପନ କରିବେ ହେଲେ ଦେଖେ ଦ୍ୱାପର ଯୁଗରେ ଯେମିତି କଂସ ଦେବକୀ ଆଉ ବସୁଦେବଙ୍କୁ ବନ୍ଧନ କରି କାରାଗାର ମଧ୍ୟ ରଖିଥିଲେ ଠିକ ସେମିତି ଦି ଜଣଙ୍କୁ ବନ୍ଧନ କରି କାରାଗାର ମଧ୍ୟକୁ ନେଇଯା ଆଉ ସେଇ କାରାଗାର ମଧ୍ୟରେ ଭାତ ପାଣି ଟୋପା ବି ଦେବିନି ଠିକ କହିଛୁ ଏ ଦି ଜଣ ଚୁକି ହାଡ଼ କଙ୍କାଲ ଆଉ ସେଇ କାର କୋଠରୀ ମଧ୍ୟରେ ଏ ଦି ଜଣ ତାଙ୍କ ନିଜ ଲୁହରେ ନିଜେ ଲେଖିବେ ଗପ